ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମାଧ୍ୟମରେ ଜଣାଇଥିଲି ଯଦି ଆପଣମାନେ ସିପିଇଟି ଫାର୍ଷ୍ଟ ସିଲେକ୍ସନରେ ସ୍ଲାଇଡ଼୍ କିମ୍ବା ଫ୍ଲୋର ପ୍ରୋସେସରେ ଭାଗ ନେଇଛନ୍ତି ଆପଣଙ୍କୁ ଆଉ କ'ଣ କରିବା ପାଇଁ ପଡ଼ିବ ଏବଂ ସ୍ଲାଇଡ଼୍ ଏବଂ ଫ୍ଲୋର ସମ୍ପର୍କିତ ସମ୍ପୂର୍ଣ୍ଣ ସୂଚନା ମୁଁ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଥିଲି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି ଯଦି ଆପଣମାନେ ସିପିଇଟି ଫାର୍ଷ୍ଟ ସିଲେକ୍ସନରେ ଫ୍ରିଜ୍ ଅପସନକୁ ଚୟନ କରିଥିଲେ ତାହେଲେ ସେ ଅପସନ୍ କରିବା ଦ୍ୱାରା ଆପଣମାନେ ଫ୍ୟୁଚର୍ରେ କ'ଣ କରିପାରିବେ ବା ଏବେ ଆପଣମାନଙ୍କର ଆଉ କ'ଣ କରିବା ବାକି ଅଛି କିମ୍ବା ଆପଣମାନେ ଫ୍ରିଜ୍ ଅପସନକୁ ଚୟନ କରିଥିଲେ ଯଦି କୌଣସି ବି କାମ କରିନାହାନ୍ତି ଆପଣଙ୍କ ପ୍ରକ୍ରିୟା ବା ଆପଣଙ୍କ ଆଡ଼ମିସନ୍ ସମ୍ପୂର୍ଣ୍ଣ ରଦ୍ଦ କରିଦିଆଯାଇପାରେ ତେଣୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଯଦି ଫ୍ରିଜ୍ କରିଛନ୍ତି ସେ ରିଲେଟେଡ଼୍ ଯାହା ବି ଇନଫର୍ମେସନ୍ ଅଛି ଗୋଟିଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବୁଝାଇବି ଏବଂ ଆଉ ଗୋଟେ କଥା ଡିସ୍କ୍ରିପ୍ସନ୍ ଚ୍ୟାନେଲ୍ରେ ବା ଡିସ୍କ୍ରିପ୍ସନ୍ ବକ୍ସରେ ଆମ ଟେଲିଗ୍ରାମ୍ ଚ୍ୟାନେଲ୍ PDF ମାର୍କେଟର ଲିଙ୍କ୍ ମିଳିଯିବ ଆପଣମାନେ ଚାହିଁଲେ ସେଠି ଜଏନ୍ ହୋଇପାରିବେ କାରଣ ମୁଁ ଆଜି ଆପଣମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଲାଇଭ୍ ଆସୁଛି ଆଜି ଅପରାହ୍ନ 2 ସମୟରେ ଆପଣମାନେ ଟେଲିଗ୍ରାମ୍ ଲାଇଭ୍ରେ ଜଏନ୍ ହୋଇ ଆପଣମାନଙ୍କ ଯାହା ବି ଡାଉଟ୍ ଅଛି ମୋତେ ସିଧାସଳଖ ପ୍ରଶ୍ନ ପଚାରି ପାରିବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ ପ୍ରଥମେ ବୁଝିବା ଯେ CPET ଫ୍ରିଜ୍ର କାମ କ'ଣ ଫ୍ରିଜ୍ର କାମର ଅର୍ଥ ଯଦି ଆପଣମାନଙ୍କୁ ମନପସନ୍ଦର କଲେଜ ବା ମନପସନ୍ଦର ସବଜେକ୍ଟ ମିଳିଯାଇଛି ଆପଣ ଆଉ ଉପରକୁ ଯିବା ପାଇଁ ଚାହୁଁନାହାନ୍ତି ତାହେଲେ ସେଠି ଆପଣମାନଙ୍କୁ ଫ୍ରିଜ୍ ଅପସନକୁ ଚୟନ କରିବା ପାଇଁ ପଡ଼ିବ ସପୋଜ୍ ଆପଣ 3 ୟୁନିଭର୍ସିଟି ଦେଇଥିଲେ 3 ୟୁନିଭର୍ସିଟିରୁ ଆପଣଙ୍କର ଇଚ୍ଛା ଅଛି 2 ୟୁନିଭର୍ସିଟିରେ ଆଡ଼ମିସନ ହେବା ପାଇଁ ଆପଣଙ୍କ 2 ୟୁନିଭର୍ସିଟି ଫାର୍ଷ୍ଟ ସିଲେକ୍ସନ୍ ଆସିଯାଇଥିଲା ତେଣୁ ଆପଣ କ'ଣ କରିଛନ୍ତି ସେଠି ଫ୍ରିଜ୍ ଅପସନକୁ ଚୟନ କରି ଆଡ଼ମିସନ୍ ନେଇସାରିଛନ୍ତି ମନେ ରଖିବେ ଯଦି ଆପଣମାନଙ୍କୁ ମନପସନ୍ଦର କଲେଜ କିମ୍ବା ସବଜେକ୍ଟ ମିଳିଥିଲା ଏବଂ ଆପଣ ସେଠି ପଢ଼ିବା ପାଇଁ ଆଗ୍ରହ ଦେଖାଇଥିଲେ ତେଣୁ ଆପଣ ସେଥିପାଇଁ ଫ୍ରିଜ୍ ଅପସନକୁ ଚୟନ କରିଥିଲେ ଏବେ ପଚାରି ପାରନ୍ତି ଯେ ସାର୍ ଫ୍ରିଜ୍ର ପ୍ରୋସେସ୍ କ'ଣ ଯଦି ମୁଁ କିଛି ମିଷ୍ଟେକ୍ କରିଥିବି ଜାଣିବି ଯେ ମୁଁ ଠିକ୍ ପ୍ରୋସେସ୍ରେ କରିଛି ନା ନାହିଁ ଦେଖନ୍ତୁ ଯଦି ଆପଣ ଫ୍ରିଜ୍ ଅପସନକୁ ଚୟନ କରିଥିଲେ ଫାର୍ଷ୍ଟ ସିଲେକ୍ସନ୍ ପରେ ଆପଣମାନେ ଫ୍ରିଜ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ଫ୍ରିଜ୍ ଅପସନ୍ ଲକ୍ ହୋଇସାରିଥିବ ଦେନ୍ ଆପଣମାନଙ୍କୁ ଆଡ଼ମିସନ୍ ଫି ପେମେଣ୍ଟ କରିବା ପାଇଁ ପଡ଼ିବ ମନେ ରଖନ୍ତୁ ଯଦି ଫାର୍ଷ୍ଟ ସିଲେକ୍ସନ୍ ଆପଣଙ୍କ ମନପସନ୍ଦର କଲେଜ ଆସିଯାଇଛି ପ୍ରଥମେ ଆପଣ ଫ୍ରିଜ୍ ମାରିନେବେ ବା ମାରି ଯଦି ସାରିଛନ୍ତି ବହୁତ ଭଲ କଥା କେବଳ ମାରିଦେଲେ ହିଁ ହେବନି ଆପଣଙ୍କୁ ମାରିସାରିଲା ପରେ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆଡ଼ମିସନ୍ ଫି ମଧ୍ୟ ଦେବା ପାଇଁ ପଡ଼ିବ ଯଦି ଆପଣମାନେ ଅନଲାଇନ୍ ମାଧ୍ୟମରେ ଆଡ଼ମିସନ୍ ଫି ଦେଉନାହାନ୍ତି ଫ୍ରିଜ୍ କରିସାରିଲା ପରେ ଆପଣଙ୍କ ଆଡ଼ମିସନ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ରଦ୍ଦ କରାଯିବ ଆପଣ ଆଉ ଆଡ଼ମିସନ୍ ନେଇପାରିବେ ନାହିଁ ତେଣୁ ଯଦି ଆପଣମାନେ କେବଳ ଫ୍ରିଜ୍ କରି ରହିଛନ୍ତି ସେଇଟା ଫ୍ରିଜ୍ର ସମ୍ପୂର୍ଣ୍ଣ ପ୍ରୋସେସ୍ ନୁହେଁ ଆପଣମାନଙ୍କୁ ଫ୍ରିଜ୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଅନଲାଇନ୍ରେ ଆଡ଼ମିସନ୍ ଫିଟାକୁ ଦେବା ପାଇଁ ପଡ଼ିବ କେବଳ ଅନଲାଇନ୍ ଯେ ଫି ଦାଖଲ କରିଦେଲେ ଫ୍ରିଜ୍ ହେଇଯିବ ତା କଥା ନୁହେଁ ଆପଣମାନେ ଅନଲାଇନ୍ରେ ଦାଖଲ କରିସାରିଲା ପରେ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଣ୍ଟିମେସନ୍ ଲେଟର୍ ବାହାରି ପଡ଼ିବ ଇଣ୍ଟିମେସନ୍ ଲେଟର୍ ବାହାରିଯିବାର ଅର୍ଥ ଆପଣଙ୍କୁ ସେ କଲେଜ ଯାଇ ଆଡ଼ମିସନ୍ ନେବା ପାଇଁ ପଡ଼ିବ ଫ୍ରିଜ୍ ଅପସନ୍ର ଅର୍ଥ ଆପଣ ସେ କଲେଜର ମନପସନ୍ଦ ମିଳିଯାଇଛି ଏବଂ ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ ବାହାରି ପଡ଼ିଲା ଯେତେବେଳେ ଆପଣ ଅନଲାଇନ୍ରେ ପେମେଣ୍ଟ କରିଥିଲେ ଅନଲାଇନ୍ ପେମେଣ୍ଟ କରିସାରିଲା ପରେ ଇଣ୍ଟିମେସନ୍ ଲେଟର୍ ବାହାରି ସାରିଲା ପରେ ଆପଣଙ୍କ ଯେଉଁ ଆଡ଼ମିସନ୍ ଡକ୍ୟୁମେଣ୍ଟ ଯାହା ବି ଅଛି ଆଜି ବା 24 ଅଗଷ୍ଟ ଇଭିନିଂ 5 ସୁଦ୍ଧା ବା ସନ୍ଧ୍ୟା 5 ସୁଦ୍ଧା ଆପଣମାନେ ସେ କଲେଜକୁ ଯାଇ ଆଡ଼ମିସନ୍ ନେଇଯିବେ ଯଦି ନ ନେବେ ଆପଣଙ୍କ ନାମ ସମ୍ପୂର୍ଣ୍ଣ ଆଡ଼ମିସନ୍ ପ୍ରକ୍ରିୟାରୁ ବାଦ୍ ପଡ଼ିବ ବୁଝିପାରିଲେ ଯଦି ଆପଣ କିଛି ଏଭଳି ଯଦି କିଛି ମିଷ୍ଟେକ୍ କରିଛନ୍ତି ଆଜି ସନ୍ଧ୍ୟା 5 ସୁଦ୍ଧା ସବୁ ଠିକ୍ କରି ନିଅନ୍ତୁ ଦେଖନ୍ତୁ ଏମିତି ବି କିଛି ପିଲା ଅଛନ୍ତି ଯେଉଁମାନଙ୍କର ପେମେଣ୍ଟ ପେଣ୍ଡିଂ ପଡ଼ିଛି ମାନେ ଫ୍ରିଜ୍ କରିକି ପେମେଣ୍ଟ କରିଥିଲେ କିନ୍ତୁ ଏପର୍ଯ୍ୟନ୍ତ ପେମେଣ୍ଟ ପେଣ୍ଡିଂ ପଡ଼ିଛି ବର୍ତ୍ତମାନ ଫେରି ନାହିଁ ଦେଖନ୍ତୁ ଯଦି ଆପଣମାନଙ୍କର ପେମେଣ୍ଟ ପେଣ୍ଡିଂ ପଡ଼ିଥିଲା ଆପଣ ଏଗେନ୍ ପେମେଣ୍ଟ ସକ୍ସେସ୍ କରି ଆଡ଼ମିସନ୍ କରିସାରିଛନ୍ତି କିନ୍ତୁ ବର୍ତ୍ତମାନ ପେମେଣ୍ଟ ରିଟର୍ନ ହୋଇନାହିଁ ଆପଣମାନେ ବ୍ୟସ୍ତ ହେବା କିଛି ଦରକାର ନାହିଁ ଆପଣଙ୍କ ପେମେଣ୍ଟ କିଛି ଦିନ ଭିତରେ ଆପଣଙ୍କ ଯେଉଁ ଆକାଉଣ୍ଟରୁ ପେ କରିଥିଲେ ସେ ଆକାଉଣ୍ଟକୁ ଆପଣମାନଙ୍କ ରିଫଣ୍ଡ ହୋଇଯିବ ବୁଝିପାରିଲେ ଏବଂ ଆଉ ଗୋଟେ କଥା କିଛି ପିଲା ଅଛନ୍ତି ସେମାନେ ପେମେଣ୍ଟ କରିଥିଲେ କିନ୍ତୁ ପେଣ୍ଡିଂ ପଡ଼ିଛି ସେମାନେ ଅପେକ୍ଷା କରିଛନ୍ତି ସକ୍ସେସଫୁଲ୍ ହେଲେ ଆମେ ଯାଇ ଆଡ଼ମିସନ୍ କରିବୁ ଦେଖନ୍ତୁ ସେଇଟା ପେମେଣ୍ଟରେ ପେଣ୍ଡିଂ ପଡ଼ିଛି ଆପଣ ରେଗୁଲାରଲି ଚେକ୍ କରନ୍ତୁ ମେ ବି ସେଇଟା ସକ୍ସେସଫୁଲ୍ ହୋଇଯାଇଥିବ କିମ୍ବା ସକ୍ସେସଫୁଲ୍ ହୋଇନଥିବ ଯଦି ସକ୍ସେସଫୁଲ୍ ବର୍ତ୍ତମାନ ଯାଏ ହୋଇନାହିଁ ଆପଣ ଏଗେନ୍ ଆଉ ଥରେ ପେମେଣ୍ଟ କରି ଇଣ୍ଟିମେସନ୍ ନେଇ କଲେଜରେ ଆଡ଼ମିସନ୍ କରାଇ ନିଅନ୍ତୁ କାରଣ ଡେଡ୍ଲାଇନ୍ ସରିଗଲେ ଆପଣଙ୍କ ନାମ ସମ୍ପୂର୍ଣ୍ଣ ଆଡ଼ମିସନ୍ ପ୍ରକ୍ରିୟାରୁ ବାଦ୍ ପଡ଼ିଯିବ ଏବଂ ଯାହାର ଶେଷ ସୀମା ରହିଛି 24 ଅଗଷ୍ଟ ବା ଆଜି ଅପରାହ୍ନ ସନ୍ଧ୍ୟା 5 PM ତେଣୁ ଏହି ସମୟ ସୁଦ୍ଧା ଭିତରେ ଆପଣମାନେ ସେ କଲେଜରେ ଆଡ଼ମିସନ୍ ନେବା ପାଇଁ ପଡ଼ିବ ଏବଂ ଆଉ ଗୋଟେ କଥା ସପୋଜ୍ ଆପଣ କଲେଜ ଆପ୍ଲାଏ ବେଳେ 1, 2, 3 ଅପସନ୍ ଦେଇଥିଲେ ଆପଣଙ୍କର ଫାର୍ଷ୍ଟ ଅପସନ୍ ଆସିଥିଲା ଫାର୍ଷ୍ଟ ସିଲେକ୍ସନ୍ରେ ତେଣୁ ସେଠି ଆପଣଙ୍କୁ କେବଳ ଫ୍ରିଜ୍ ଅପସନ୍ ସୋ କରୁଥିବ ଆପଣଙ୍କୁ ସେଠି ଆଡ଼ମିସନ୍ ନେବା ପାଇଁ ବାଧ୍ୟ
ଯଦି ଆପଣ ମାନେ ଆଡ଼ମିସନ୍ ନ ନେବେ ଆପଣଙ୍କ ନାମ ସମ୍ପୂର୍ଣ୍ଣ ଆଡ଼ମିସନ୍ ପ୍ରକ୍ରିୟାରୁ ବାଦ ପଡ଼ିବ। ତେଣୁ ଯଦି ଆପଣ ଏଭଳି ମିଷ୍ଟେକ୍ କରିଛନ୍ତି ଆଜି ଯାଇ ଆଡ଼ମିସନ୍ ନେଇଯାଆନ୍ତୁ। ଏବଂ ଯେଉଁମାନେ ଅଟୋମେଟିକ୍ ଫ୍ରିଜ୍ କରିସାରିଛନ୍ତି ତେଣୁ ସେମାନେ ବ୍ୟସ୍ତ ହେବା କି ଦରକାର ନାହିଁ। ଏବେ ତାଙ୍କ ଏବେ ସେମାନେ ଆରାମସେ ଯେତେବେଳେ କ୍ଲାସ୍ ଷ୍ଟାର୍ଟ ହେବ ଆପଣମାନେ କଲେଜରେ କ୍ଲାସ୍ ଯାଇ କରିପାରିବେ, ଆପଣଙ୍କର ଏବେ କିଛି ଟେନସନ୍ ନାହିଁ। ଏବଂ ଫ୍ରିଜ୍ କରିସାରିଲା ପରେ ଥରେ ଆପଣମାନଙ୍କୁ ଏଡ଼ିଟ୍ ଅପସନ୍ ମିଳିଥିବ, ଯେତେବେଳେ ଆପଣ ପେମେଣ୍ଟ କରିନଥିବେ, ପେମେଣ୍ଟ କରିସାରିଲା ପରେ ବା ଇଣ୍ଟିମେସନ୍ ଲେଟର୍ ବାହାରି ସାରିଲା ପରେ ଆଉ ଏଡ଼ିଟ୍ ଅପସନ୍ ଶୋ କରିବନି। ତେଣୁ ଯଦି ଫ୍ରିଜ୍ ଏପର୍ଯ୍ୟନ୍ତ କରିନାହାନ୍ତି ପେମେଣ୍ଟ କରିବା ପୂର୍ବରୁ ଆପଣମାନେ ଏଡ଼ିଟ୍ କରିପାରିବେ। ଆଶା କରେ ଫ୍ରିଜ୍ ରିଲେଟେଡ଼୍ ବା ଫ୍ରିଜ୍ ପ୍ରୋସେସ୍ ରିଲେଟେଡ଼୍ ଯାହା ବି ଇନଫର୍ମେସନ୍ ଥିଲା ମୁଁ ଆପଣମାନଙ୍କୁ ବୁଝାଇ ସାରିଛି। ଯଦି ଆପଣମାନେ କିଛି ମିଷ୍ଟେକ୍ କରିଥିଲେ ଆଜି ବି ସମୟ ଅଛି, ଅପରାହ୍ନ 5 ଯାଏ ସବୁକୁ ସୁଧାରି ଦିଅନ୍ତୁ। ଏବଂ ଯଦି ବି କିଛି ମିଷ୍ଟେକ୍ କରିଛନ୍ତି ଆପଣ ଚାହିଁଲେ ଆଜି ଲାଇଭ୍ରେ ଜଏନ୍ ହୋଇ ପଚାରିପାରିବେ ବା କିଛି ଡାଉଟ୍ ଥିଲେ ଆପଣମାନେ ପଚାରିପାରିବେ। ଏବଂ ଆଉ ଗୋଟେ କଥା, ଆପଣ ଫ୍ରିଜ୍ରେ ଆଡ଼ମିସନ୍ କରିସାରିଛନ୍ତି ଅର୍ଥ ଆପଣ ନେକ୍ସଟ ଯେଉଁ ସିଲେକ୍ସନ୍ ଆସିବ, ସେକେଣ୍ଡ ସିଲେକ୍ସନ୍ କିମ୍ବା ଥାର୍ଡ଼ ସିଲେକ୍ସନ୍, ଆପଣ ଆଉ ଭାଗ ନେଇପାରିବେ ନାହିଁ। ତଥାପି ଆପଣମାନଙ୍କ ମନରେ ଯାହା ବି କିଛି ପ୍ରଶ୍ନ ଅଛି ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଡାଇରେକ୍ଟ ଲିଙ୍କ୍ ଦେଇଦେବି, ଆପଣମାନେ ଲିଙ୍କ୍ରେ ଜଏନ୍ ହୋଇ ଲାଇଭ୍ରେ ପ୍ରଶ୍ନ ପଚାରିପାରିବେ। ଧନ୍ୟବାଦ।